ଭାରତର ଗରିବ ଲୋକର କଲ୍ୟାଣ ସାଧନ ହେଇଛି। ଭାରତ ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତିରେ ପହଞ୍ଚି ଏବଂ ତୃତୀୟ ବୃହତ ଅର୍ଥନୀତିକୁ ଯିବାକୁ ଦୌଡ଼ ଲଗେଇଛି। ଭାରତ ଆତ୍ମନିର୍ଭରତା ଦିଗରେ ଆଗେଇ ଚାଲିଛି। ବିଭିନ୍ନ ସଂସ୍ଥା ମାଧ୍ୟମରେ ଭାରତରେ ଆତ୍ମନିର୍ଭରତାର ସ୍ୱପ୍ନକୁ ସାକାର କରାଯାଉଛି। ମୋଦି ସରକାରଙ୍କ ଦ୍ୱାରା ଭାରତର ସମସ୍ତ ଲୋକଙ୍କୁ ଘର, ପାଣି, ଗ୍ୟାସ୍, ପାଇଖାନା ଯୋଗାଇ ଦେଇକି ସେମାନଙ୍କ ଜୀବନ ସ୍ତରକୁ ଉଞ୍ଚା କରିବା ପାଇଁ ଯେଉଁ ଚେଷ୍ଟା ଆରମ୍ଭ ହୋଇଛି ସେଥିରେ ଆମେ 80% ସଫଳତା ପାଇଛୁ ଆଉ ଶୀଘ୍ର ସମ୍ପୂର୍ଣ୍ଣ ସଫଳତା ପ୍ରାପ୍ତ। କର୍ଣ୍ଣାଟକ ନିର୍ବାଚନ କିଛି ପ୍ରଭାବ ପଡ଼ିବ କି ଆପଣ ଭାବୁଛନ୍ତି? ଯେହେତୁ ବର୍ତ୍ତମାନ ନୂଆ ରଣକୌଶଳ ହେଉଛି ନିର୍ବାଚନ ଜିତିବା ପାଇଁ, ତ କର୍ଣ୍ଣାଟକ ଫଳାଫଳ କ'ଣ ପ୍ରଭାବ ପଡ଼ିବ? କର୍ଣ୍ଣାଟକର ଫଳାଫଳ ଓଡ଼ିଶାକୁ ବିଶେଷ ପ୍ରଭାବିତ କରିବ ନାହିଁ, କାରଣ କର୍ଣ୍ଣାଟକର ଫଳାଫଳ ଦକ୍ଷିଣ ଭାରତରେ ସେ ଅଲଗା ବିଷୟ। ଭାରତବର୍ଷର ଏକମାତ୍ର ଦଳ ଯେ ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ ନିଜର ଉପସ୍ଥିତି ଜାହିର କରିଛି। ଆଉ କର୍ଣ୍ଣାଟକରେ ଭାଜପା ପରାସ୍ତ ହେଇଥିଲେ ବି ସବୁ ଦଳ ମିଶିକିରି ବହୁତ ବେଶୀ ଆଗରେ ଆମକୁ ନାହାନ୍ତି, ସେଥିରେ ଆମକୁ ବିଶେଷ ପ୍ରଭାବ ପଡ଼ିବ। ରାଜ୍ୟର 25 ବର୍ଷ ସରକାର ବିରୁଦ୍ଧରେ କେମିତି ବିଜେପି ଯେମିତି ଆମର ସକାରାତ୍ମକ ବିଷୟ ସ୍ଥାପନ କରିବୁ, ସେପରି ବିଜେଡ଼ି ସରକାର ସମୟରେ ଓଡ଼ିଶାର ଅବସ୍ଥା ବହୁତ ଖରାପ ହୋଇଯାଇଛି। ଓଡ଼ିଶାରେ ରୋଜଗାର ନାହିଁ ବୋଲି ଲୋକମାନେ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ଓଡ଼ିଶାରେ ଖଣି, ପାଣି, ଜମି, ଜଙ୍ଗଲ ସବୁ ପ୍ରଚୁର ପରିମାଣରେ ଥାଇକି ବି ବିଶ୍ୱର ଗୋଟେ ଅନନ୍ୟ ଭଣ୍ଡାର ହେଇକି ବି ଓଡ଼ିଶାବାସୀ ବେକାର ଅଛନ୍ତି, ଗରିବ ଅଛନ୍ତି। ଓଡ଼ିଶାରେ ଶିଶୁ ମୃତ୍ୟୁ, ମାତୃମୃତ୍ୟୁ ହାର ବଢ଼ୁଛି, ଓଡ଼ିଶାର ଅପପୁଷ୍ଟି ହେଉଛି, ଅନାହାର ମୃତ୍ୟୁ ବଢ଼ୁଛି ଏବଂ ଓଡ଼ିଶାରେ ଦୁର୍ନୀତି ଭ୍ରଷ୍ଟାଚାର ଚରମ ସୀମା ସ୍ପର୍ଶ କରୁଛି। ବ୍ଲକରେ, ଡିଆର୍ଡିଏରେ, ସେକ୍ରେଟାରିଏଟ୍ରେ ସର୍ବତ୍ର ଦୁର୍ନୀତି। ଆଉ ସେଥିପାଇଁ ଆମେ ଏଇସବୁ ବିଷୟକୁ ନେଇକି ଯିବୁ ଯେ ଓଡ଼ିଶାର ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଅଧା ଡାକ୍ତର ନାହାନ୍ତି, ସ୍କୁଲରେ ଶିକ୍ଷକ ଅଧା ନାହାନ୍ତି, ଓଡ଼ିଶାରେ ଆର୍ଆଇ ତହସିଲଦାର ମଧ୍ୟ ସବୁ ପୂରଣ ହେଇନି, ଓଡ଼ିଶାରେ କେନ୍ଦ୍ରୀୟ ଯୋଜନା ଜମି ଅଧିଗ୍ରହଣ ନ ହୋଇପାରିବାରୁ ଶୀଘ୍ର କାମ କରିପାରୁନାହିଁ, ଟଙ୍କା ପଡ଼ି ପଡ଼ିକି ଫେରିଯାଉଛି। ଏହିପରି ଗୋଟେ ଭୟାନକ ପରିସ୍ଥିତି ଅଛି। ସରକାର କହୁଛନ୍ତି ଓଡ଼ିଶା ଡାକ୍ତର ବଳକା ରାଜ୍ୟ, ଆସନ୍ତା ଡିସେମ୍ବର ସୁଦ୍ଧା ସବୁ ମେଡ଼ିକାଲରେ ଡାକ୍ତର ପୂର୍ଣ୍ଣ ହେବ। ଡାକ୍ତର ଫେର ଆସନ୍ତା ବର୍ଷ କାହିଁ ପୂରଣ ହେବ? ଡାକ୍ତର ବଳକା ରାଜ୍ୟ କେମିତି ହେଲା? ଓଡ଼ିଶାରେ କେବଳ ବାଲେଶ୍ୱର ଜିଲ୍ଲାରେ ପୁରା ଅଧା 50% ଡାକ୍ତର ନାହାନ୍ତି। ଯେମିତି ସାରା ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ 50% ଡାକ୍ତର ନାହାନ୍ତି। ନବମ ମରିଗଲେଣି ମୋର ବନ୍ଧୁ, ମୁଁ ତାଙ୍କୁ କହିଲି ମୁଁ ଆପଣଙ୍କୁ ଭେଟିବାକୁ ସେ କହିଲେ ନା ମୁଁ ଯାଇ ଭେଟିବି, ଆପଣ ଯେତେ ଯିବି ବୋଲି ଆସିକି ମୋତେ ବ୍ୟସ୍ତ ଭେଟିବେ। କହିଲେ ଆମର ସମସ୍ୟା ବାଲେଶ୍ୱର ଏଇଆ। ଆଉ କହିଲେ ବାଲେଶ୍ୱର ନୁହେଁ ସାରା ଓଡ଼ିଶାର, ମୋ ଜିଲ୍ଲାରେ ବି ନାହିଁ। ହାତ ଟେକି ଦେଉଛି ଜଗନ୍ନାଥ ମହାପ୍ରଭୁ ରକ୍ଷା କରିବେ। ମୁଁ କହିଲି କେମିତି କ'ଣ କରିବା? 2-3 ଡାକ୍ତର ଏବେ ଦେଇଦେଉଛି, କିନ୍ତୁ ମେଡ଼ିକାଲ କଲେଜ 2 ବର୍ଷ ମାନେ ବାହାରେ ସେ ଭର୍ତ୍ତି। ତେଣୁ ମୋର ମୁଖ୍ୟମନ୍ତ୍ରୀଙ୍କର ଅସହାୟ ଅବସ୍ଥା ଦେଖିଲେ ଆମକୁ ଦୟା ଲାଗୁଛି। କଟକ ମେଡ଼ିକାଲର ଅବସ୍ଥା ଦେଖିଲେ ଆମକୁ ଦୟା ଲାଗିବ। ରାସ୍ତାରେ ଘାଟରେ ପାଣିରେ ପଡ଼ିଛନ୍ତି, କୁକୁରକୁ ଧରିକି ବାଲେଶ୍ୱର ଡାକ୍ତର ଶୋଇଥିଲା। ଡାକ୍ତର ବଳକା, ବିଦ୍ୟୁତ ବଳକା ସବୁ ରହିଛି, ବିଦ୍ୟୁତ ବଳକା ହେବା କଥା, କାରଣ ଆମର ଯେତେ ପାଣିର